ଏଇ କୁଆଡେ ଗଲ ଶୁଣୁଛ ନା? ଶୁଣିଯା ଟିକେ। କଣ କହୁଛ? କହୁନା। କଣ ହେଲା? ଏଇ ଟିକେ ଶୁଣି ଯାଉନା, ଗୋଟେ କଥା କହିବି। କଣ ହେଲା? କଣ କହୁଛ? ଆରେ ଯୋଉ ମୋ ଚଷମାଟା କଣ ହେଲା, ମୋର ଟିକେ ପାଉନି, କଣ କୋଉଠି ଅଛି କହିଲ? ଆରେ ମୁଁ ଶୋଇଛି। କଣ କହୁନା? ଆରେ କଣ କୁହ? ଡ୍ରେସିଂ ଟେବୁଲ ଅଛି, ସେ ଗୋଟା ସେଇଠି କହିଦେଲେ ହେଇନଥାନ୍ତା? ତମେ କଣ ସେଇଠି ଥାଇ ମତେ ଡାକ ମାରିକି କହିଥିଲେ ହେଇନଥାନ୍ତା?